ଓମ୍ ଶାନ୍ତି। 10/4/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେମାନେ ବାବାଙ୍କ ନିକଟକୁ ସତେଜ ହେବା ପାଇଁ ଆସୁଛ। ଏଠାରେ ତୁମକୁ ଦୁନିଆର ବାତାବରଣ ଠାରୁ ଭିନ୍ନ ସତ୍ୟ ପିତାଙ୍କର ସଚ୍ଚା ସଙ୍ଗ ମିଳୁଛି। ପ୍ରଶ୍ନରେ ବାବା କହିଛନ୍ତି, ପିଲାମାନଙ୍କର ଉନ୍ନତି ପାଇଁ ବାବା ସର୍ବଦା କେଉଁ ଗୋଟିଏ ରାୟ ଦେଉଛନ୍ତି? ଉତ୍ତରେ ବାବା କହିଛନ୍ତି, ମିଠେ ବଚ୍ଚେ, କେବେ ବି ପରସ୍ପର ମଧ୍ୟରେ ସାଂସାରିକ ଦୁଃଖ ସୁଖର ବାର୍ତ୍ତାଳାପ କର ନାହିଁ। ଯଦି ତୁମକୁ କେହି ଶୁଣାଉଛି, ତେବେ ଶୁଣି ନ ଶୁଣିଲା ଭଳି ହୋଇ ରୁହ। ଉତ୍ତମ ସନ୍ତାନମାନେ ନିଜର ସେବାର ଦାୟିତ୍ୱ ସମ୍ପାଦନ କରି ବାବାଙ୍କ ସ୍ମୃତିରେ ମଗ୍ନ ହୋଇ ରୁହନ୍ତି। କିନ୍ତୁ କେତେକ ସନ୍ତାନ ଫାଲତୁ ବା ବ୍ୟର୍ଥ କଥାକୁ ବହୁତ ଖୁସିରେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇଥାନ୍ତି। ଏଥିରେ ବହୁତ ସମୟ ନଷ୍ଟ ହୁଏ ଏବଂ ଉନ୍ନତି ମଧ୍ୟ ହୁଏ ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ନିଜର ସେବାର କର୍ତ୍ତବ୍ୟ ସମ୍ପାଦନ କରି ମସ୍ତିରେ ରହିବାର ଅଛି। କୌଣସି ବ୍ୟର୍ଥ କଥା ନିଜେ ଶୁଣିବାର ନାହିଁ କି ଅନ୍ୟମାନଙ୍କୁ ଶୁଣାଇବାର ନାହିଁ। ଏକମାତ୍ର ବାବାଙ୍କର ମହାବାକ୍ୟକୁ ହିଁ ସ୍ମୃତିରେ ରଖିବାର ଅଛି। ତାଙ୍କୁ କେବେ ବି ଭୁଲି ଯିବାର ନାହିଁ। ଦୁଇରେ, ସଦା ସର୍ବଦା ଖୁସିରେ ରହିବାକୁ ହେଲେ ରଚୟିତା ଏବଂ ରଚନାର ଜ୍ଞାନ ବୁଦ୍ଧିରେ ଘୁରୁଥାଉ, ଅର୍ଥାତ୍ ସେହି କଥାର ହିଁ ସ୍ମରଣ ଚାଲୁଥାଉ। କୌଣସି କଥାରେ ବ୍ୟର୍ଥ ସଂକଳ୍ପ ନ ଚାଲୁ। ସେଥିପାଇଁ ଡ୍ରାମାକୁ ଭଲ ଭାବରେ ବୁଝି ଅଭିନୟ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ନିଜର ମୁଁ ପଣିଆକୁ ବାବାଙ୍କ ଭିତରେ ସମାହିତ କରିଦେଇଥିବା ନିରନ୍ତର ଯୋଗୀ, ସହଜ ଯୋଗୀ ଭବ। ବିସ୍ତାରରେ ବାବା କହିଛନ୍ତି, ଯେଉଁ ପିଲାମାନଙ୍କର ପ୍ରତିଟି ନିଶ୍ୱାସରେ ବାବାଙ୍କ ସହିତ ସ୍ନେହ ରହିଛି, ପ୍ରତିଟି ନିଶ୍ୱାସରେ ବାବା ବାବା ସଂକଳ୍ପ ରହିଛି, ସେମାନଙ୍କୁ ଯୋଗ କରିବାରେ ମେହନତ କରିବାକୁ ପଡ଼ିନଥାଏ। ସେମାନଙ୍କର ଯୋଗ କରିବାର ପ୍ରମାଣ ହେଲା, କେବେ ବି ତାଙ୍କ ମୁଖରୁ ମୁଁ ଶବ୍ଦ ବାହାରି ପାରିବ ନାହିଁ। ମୁଁ ପଣିଆ ବାବା ଶବ୍ଦ ଭିତରେ ସମାହିତ ହୋଇଯାଉ। ବାବା ଆଧାର ଅଟନ୍ତି, ବାବା କରାଉଛନ୍ତି, ବାବା ସର୍ବଦା ସାଥିରେ ଅଛନ୍ତି। ଆପଣଙ୍କ ସହିତ ରହିବି, ଖାଇବି, ଚାଲିବି, ବୁଲିବି, ଏଭଳି ସଂକଳ୍ପ ସର୍ବଦା ଜାଗ୍ରତ ଅବସ୍ଥାରେ ରହିଥାଉ, ତେବେ କୁହାଯିବ ସହଜ ଯୋଗୀ। ସ୍ଲୋଗାନରେ ବାବା କହିଛନ୍ତି, ମୁଁ ମୁଁ କରିବା ଅର୍ଥ ମାୟା ରୂପୀ ବିଲେଇକୁ ଡାକି ଆଣିବା। ବାବା ବାବା କହିବା ଦ୍ୱାରା ମାୟା ତୁରନ୍ତ ଛାଡ଼ି ଚାଲିଯିବ। ଓମ୍ ଶାନ୍ତି।